ପତଲିଆ ଯାଉଛେ କି ଆଂସିଆ ଯାଉଛେ କିମ୍ବା 8 ଦିନଟା କି 10 ଦିନ ଗୁଣ ରହିଛେ ତାହା ସଫା କରବାର ଅଛି କିମ୍ବା ୟାଦେ କାଣା ପ୍ରୋବ୍ଲେମ ଅଛି ବୋଲେ ମତେ କହ। ଇଟା আমার উৎপত্তিয়া পুরা হগি দিছে গন্ধি যাଉଛି পুরা রহি নি খাবা। ହଁ ତମେ ମତେ ଇଟା କହ ସେ କେନ୍ତା କରି ହଗଲା ଆର କେତେବେଳେ ହଗଲା। ইটা সব বিপিএল চামির করাম কিনো বিপিএল চামিন খাই দেলা 3 দিন হেলা খালি একটু খালি ঝাড়া বসুছি। ঝাড়া কিଏ বସିছে ତମେ କି ତମ ପିଲା। ହଁ ମୁଁ ବସିଯା ମୁସା କରୁ ହଁ ତ ମୁସା କରୁ ହଁ মনে থরে মুসা করু ତ ଥରେ ମୁସା କରୁ ଏ ଭାଗ ଉଡ଼ା ଯାଉଛି କେବେ ଆଗରୁ ବସିଥିଲ। আরে এই তো এত সাইকেল চালাবার নি জানবার ও আর এরোপ্লেন কেতে বেলা বসবা তুমি বলা মতে কহুছ যে হ্যাঁ ତମେ କାଲି କେମିତି ବସଳ ଗୁପିଲି ଆଇରେ ବସିଛ ହେତିର ଲାଗି ପଦାରୁ ପଦେ ହେଲା ପେଣ୍ଟା। ମୁଁ এটাকে মনা করুছিনি আগরু বিপিএল চামি নি খা বলি করি মোর কথা কে শুনলা। ହଁ ଏଇଟା ବାସି ଫାସିଟା ହେଇଚିତା କିମ୍ବା 3 ଦିନ କି 4 ଦିନଟା ହେଇଚିତା ବେଲେ ସଫା ସଫି କରି ଯାଇଥିଲି ମୋର ନାହିଁ କିଛି ନି କରି ତା ଛାଡ଼ ବସେ ଏଇଟା ତ ଇହାଦେ ହଲିছে ଦରଟା ମୁଁ କେ ବୋଲି ସଫା କରି ଯାସି ମୋର ନାହିଁ କି ନା ମାର ଖାଇନି ଦେଖ ତମେ କାଜି ବିପିଏଲ ଚାମିନ ଖାଇବ ଆରେ କା ଥିଲ ଲାଗି 3 ଦିନର ମୁହେ ଝାଡ଼ା ହେବ କହ। ଆମକେ ମୋର ଚ୍ୟାନେଲ ଭଲ ଲାଗୁଛି ବୋଲେ ଲାଇକ୍ ସବସ୍କ୍ରାଇब ଏଣ୍ଡ शेयर ଟେ କରୁନ୍ ଆକେ ଆରୁ ଭଲ ଭଲ କମେଡି ଭିडिଓ ମାନେ ବାହାରୁଥିବା।